ଜଗତସିଂହପୁର ରେ ପିଲା ଚାଲାଣକାରୀ ଡାକ୍ତର ଗିରଫ। ବିଦେଶକୁ ପିଲା ଚାଲାଣ ରାକେଟ୍ ରେ ସମ୍ପୃକ୍ତ ଥିବା ଏକ ଘରେ ନର୍ସିଂହପୁର ଡାକ୍ତର ପରମାନନ୍ଦ ଆଚାର୍ଯ୍ୟଙ୍କ ସହ ଅନ୍ୟ ଜଣେ ଔଷଧ ବ୍ୟବସାୟୀ ମଧ୍ୟ ଗିରଫ ହୋଇଛି। ଉଭୟଙ୍କୁ 14ରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ବିଦେଶକୁ ନବଜାତ ଶିଶୁ ଚାଲାଣ ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଥିଲା ଘଟଣା। ପୋଲିସ ସେତେବେଳେ ନର୍ସିଂହୋମକୁ ସିଲ୍ କରୁଥିଲେ ମଧ୍ୟ ଅଭିଯୁକ୍ତ ଡାକ୍ତର ସେହିଦିନ ଫେରାର ହୋଇଯାଇଥିଲା।